ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ମୁଁ ଏଠି ସକାଳୁ ଉଠି ଯାଇଥିଲି ଆଉ ଉଠିକି ଏଠି ଉଷୁମ ପାଣି, ଲେମ୍ବୁ, ଚିଆ ସିଡ଼୍ ମୁଁ ପିଇ ଦେଉଛି। ପୁଅ ବି ସ୍କୁଲ ପାଇଁ ଯିବା ପାଇଁ ଉଠିଗଲାଣି, ସେ ରେଡ଼ି ହେଉଛି ଆଉ ମୁଁ ତା'ର ବ୍ରେକଫାଷ୍ଟ ବନେଇ ଦେଇଛି। ତା ଟିଫିନ୍ ବାସ୍ ଥଣ୍ଡା କରୁଛି, ପ୍ୟାକ୍ କରିଦେବି। ଆଉ ଆଜି ସୋମବାର ଯେହେତୁ ମୋର ଟିକେ ମନ୍ଦିର ଯିବାର ଥିଲା, ତ ମୁଁ ଏଠି ପିଲାମାନେ ସ୍କୁଲ ଗଲା ପରେ ମୁଁ ଏଠି ଗାଧେଇ ପାଧେଇକି ଏଠି ପଳେଇ ଆସିଛି। ଏଠି ମୋ ସ୍କିନ୍ କେୟାର୍ ଟିକେ କରିନେଉଛି। ଫାଷ୍ଟ ମୁଁ ଟିକେ ଟୋନର୍ ସ୍ପ୍ରେ କରିଦେଲି, ତାପରେ ସେରମ୍, ମଶ୍ଚରାଇଜର୍, ଦେନ୍ ଏଠି ସନସ୍କ୍ରିନ୍ ଲଗାଇ ଦେଉଛି ଆଉ ଶେଷରେ ମୁଁ ଲିପ୍ ବାମ୍ ଟିକେ ଲଗାଇ ଦେଉଛି। ଆଉ ଏବେ ମନ୍ଦିର ଯିବା ପାଇଁ ରେଡ଼ି ହେବା। ଏଠି ମୁଁ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଇଛି। ସାନ ପୁଅ ବି ସ୍କୁଲ ପଳେଇଛି, ତ ଆମେ ଏବେ ମନ୍ଦିର ବାହାରିବୁ। ଆଉ ଏଠି ମନ୍ଦିର ଆସିଯାଇଛୁ। ଦେଖନ୍ତୁ, ବାବା ଧବଳେଶ୍ୱରଙ୍କ ମନ୍ଦିର ଆସିଥିଲୁ। ଠାକୁରଙ୍କୁ ଦର୍ଶନ କରି ନିଅନ୍ତୁ। ଠାକୁର ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଆଉ ଏଠି ମନ୍ଦିରରୁ ଆସିଲା ବେଳେ ଆମେ ପ୍ରସାଦ ନେଇ ଆସିଥିଲୁ, ଲଞ୍ଚ କରି ନେଇଥିଲୁ। ତାପରେ ତାପରେ ଟିକେ ଗ୍ରସରୀ ଆସିଥିଲା, କିଛିଟା ଆଗରୁ ଆସିଥିଲା ଆଉ ବାସ୍ କିଛିଟା ଗ୍ରସରୀ ଆଜି ଆସିଥିଲା। ତ ମୁଁ ଏଠି ସବୁ ଗ୍ରସରୀ ରଖିଦେଉଛି, ଡବାରେ ପ୍ୟାକ୍ କରିଦେଉଛି। ରହିଲେ ରହିଯାଏ ଏମିତି, ଆଉ କରିବାକୁ ପରେ ଇଚ୍ଛା ହୁଏନି। ତ ମୁଁ ଗୋଟେ ଭାବିଲି ସାଙ୍ଗେ ସାଙ୍ଗେ ରଖିଦେବି, ତ ଗୋଟେ କାମ ସରିଯିବ। ତ ମୁଁ ଏଠି ସବୁ ଗ୍ରସରୀ ରଖିଦେଉଛି। ଆଉ ଆଜିର ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଫଲୋ କରିବେ ଆଉ ଲାଇକ୍ କମେଣ୍ଟ କରିବେ। ତାପରେ ଏମିତି ସବୁ ପ୍ୟାକେଟ୍କୁ କାଟି ସବୁ ଡବାରେ ଏମିତି ପ୍ୟାକ୍ କରି ରଖିଦେଇଥିଲି। ଆମ ଗୃହିଣୀମାନଙ୍କର ତ ଏମିତି ଛୋଟ ଛୋଟ କାମରେ ଦିନ ଚାଲିଯାଏ। ୟା ଭିତରେ ବି ମୋତେ ସାନ ପୁଅକୁ ସ୍କୁଲରୁ ଆଣିବାର ଥିଲା, ତା'ର ଛୁଟି ହେବା ଟାଇମ୍ ହେଇଯାଉଥିଲା। ତ ମୁଁ ଏମିତି ସବୁ ଜିନିଷକୁ କାଢ଼ିକି ରଖିଦେଲି। ସବୁ ଜିନିଷକୁ ଡବାରେ ପ୍ୟାକ୍ କରି ରଖିଦେଲେ ରୋଷେଇ କଲାବେଳେ ବି କିଛି ପ୍ରୋବ୍ଲେମ୍ ହୁଏନି, ସବୁ ଜିନିଷ ଆରାମସେ ମିଳିଯାଏ। ଆଉ ଆଜିର ଦିନଟି ତ ମୋର ଏମିତି କଟିଲା। ଆପଣମାନଙ୍କର ଆଜିର ଦିନ କେମିତି ଗଲା ଜଣେଇବେ ସିଓର। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍ ସହ। ସେ ପର୍ଯ୍ୟନ୍ତ ରହିଲି, ବାଏ, ଟେକ୍ କେୟାର।